ତିରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବାଲିଆପାଳ ମଧୁପୁରାରେ ଅଙ୍କ କଷା ବେଶ୍ ଜୋରଦାର ଚାଲିଛି। ତେବେ ଆମେ ଆସି ପହଞ୍ଚିଥିଲୁ ମଧୁପୁରାର ଏକ ଚାହା ଖଟିରେ। ମଧୁପୁରାବାସୀ କିଭଳି ସରପଞ୍ଚ ଚାହୁଁଛନ୍ତି ଓ ମଧୁପୁରାରେ ସରପଞ୍ଚ କିଭଳି ହେଲେ ମଧୁପୁରାରେ ଆଗାମୀ ଦିନରେ କ'ଣ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ। ପ୍ରଥମେ ଭାଇ ଆପଣ ନାଁ କ'ଣ କହିବେ? ସୁବାସ ମହାନ୍ତି। ଆପଣ ମଧୁପୁରା ପଞ୍ଚାୟତରେ କିଭଳି ସରପଞ୍ଚ ହେଲେ କ'ଣ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ? ଯଦି ମଧୁପୁରା ପଞ୍ଚାୟତର ବିଜେଡ଼ି ଦଳର ସରପଞ୍ଚ ହବ ତାହେଲେ ଆମର ଉନ୍ନତିମୂଳକ କାମ ହୋଇପାରିବ। ଯେଉଁ ପାଞ୍ଚ ବର୍ଷ ପୂର୍ବେ ଯେଉଁ ସରପଞ୍ଚ ଥିଲେ ତାହା କ'ଣ କାର୍ଯ୍ୟ କ'ଣ ସଫଳ ହୋଇନାହିଁ? ସେତେଟା ହୋଇନାହିଁ, କିନ୍ତୁ ଆମର ବର୍ତ୍ତମାନ ଯେ ନୂଆ କ୍ୟାଣ୍ଡିଡେଟ୍ ଲମ୍ବୁଧର ମହାନା ଯେ ସେ ହେଲେ ବହୁତ ଉନ୍ନତିମୂଳକ କାମ ହୋଇପାରିବ। ଦେଖନ୍ତୁ ଆମେ କଥା ହେଉଥିଲୁ ଚାହା ଖଟିରେ ବସି ଚର୍ଚ୍ଚା କରୁଥିବା ରାଜନୀତି ଅଙ୍କ କଷୁଥିଲେ କିମ୍ବା ଚାହା ଖଟିରେ ଯେଉଁ ଶୀତୁଆ ପାଗରେ ବସି ସେମାନେ ଯେଉଁ ରାଜନୀତି କଥା ଅଛି ବେଶ ଚର୍ଚ୍ଚା କରୁଥିଲେ। ତେବେ ଆଉ ଜଣେ ମଉସାଙ୍କ ସହିତ କଥା ହେବା, ମଧୁପୁରା ପଞ୍ଚାୟତ ପାଇଁ କିଭଳି ସରପଞ୍ଚ ହେଲେ ମଧୁପୁରା ପଞ୍ଚାୟତ ଏକ ନମ୍ବର ହେବ? ମଉସା ଆପଣଙ୍କ ନାଁଟା କ'ଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ମୋ ନାଁ ପ୍ରାଣକୃଷ୍ଣ ଗିରି। କିଭଳି ସରପଞ୍ଚରେ ମଧୁପୁରା ପଞ୍ଚାୟତ ଏକ ନମ୍ବର ହୋଇପାରିବ? କିଭଳି ସରପଞ୍ଚ କାମ କରିବା ଦରକାର, ସରପଞ୍ଚ ଯେମିତି କାମ କରୁଛନ୍ତି ଉନ୍ନତିମୂଳକ କାମ ହେବା ଦରକାର, ଆଉ ସରପଞ୍ଚ ଯେମିତି ଶିକ୍ଷିତ ହୋଇଥିବା ଦରକାର, ଲୋକଙ୍କ ଦୁଃଖ ସୁଖର ସାଥୀ ହେବା ଦରକାର, ସେମିତି ଉପଯୋଗୀ ହେଇଥିବା ଦରକାର, ନହେଲେ ଖାଲି ସରପଞ୍ଚ ହେଇଯିବା ଯେ ପାଠ ପଢ଼ିନି ହେଇନି ପଇସା ଲୋଭରେ କରିବା ସରପଞ୍ଚ ହେଇଗଲେ ଖାଲି ହେଇଯିବନି। ଯେଉଁ ଲୋକ ସରପଞ୍ଚ ହେବ ତାର କିଛି ଯୋଗ୍ୟତା ଥିବ, ସମସ୍ତେ ଲୋକ ତାଙ୍କୁ ଭଲ ପାଉଥିବେ, ସିଏ ସବୁ ଲୋକଙ୍କର ପ୍ରିୟ ହେଇଥିବ, ଏକ ଦ୍ୱିତୀୟରେ ହେଉଛି ସେଇ ଲୋକ ହିଁ ସରପଞ୍ଚ ହେଲେ ଆମ ଉପକୃତ ହେବେ। ତେଣୁ ଏଠି ସମସ୍ତେ ତ ଖାଲି ପଇସା ଖାଇବାର ବ୍ୟସ୍ତ, କେହି ଦୁଃଖ ସୁଖ ବୁଝିବା ପାଇଁ ତ ନାରାଜ ବର୍ତ୍ତମାନ, ଯେ ଛୁଆ ତ ପଇସା ଖର୍ଚ୍ଚ କଲେ ସେ ପଇସା ଉଠିବା ଖାଲି ବେପାର ଉଦ୍ଦେଶ୍ୟରେ ଚାହୁଁଛନ୍ତି, କେହି କାହାର ଜିନିଷଟାକୁ ଉନ୍ନତି କରିକି ଯେ ଦଶ ଜଣ ଲୋକଙ୍କର ଯେ ସେବା କରିବା କି କାହା ଦୁଃଖ ସୁଖରେ ଯାଇକି ଠିଆ ହେବା, ଭୋଟା ନେଇ ଚାଲିଗଲେ ଯେ ଗଲେ କେହି କାହାରେ ଆସିକି ଶୋଇଲେ, ତେଣୁ ଆଜି 20 ବର୍ଷ 30 ବର୍ଷ ନାକା ସରପଞ୍ଚ ହେଇକି ରହିଲେଣି, ତେଣୁ ସେମାନେ ଚେର କାଢ଼ିଗଲେଣି। ଏବେ ନୂଆ ସରପଞ୍ଚ ହେଉଛନ୍ତି, ଦେଖିବା ଦେଖିକି ଇଏ ଆଗାମୀ ଦିନରେ କେମିତି କାମ କରୁଛନ୍ତି, ଆଉ ତ ଆଗୁଆ ଅଛି ଦେଖିବା। ଇଏ ତ ଆଗରୁ ମଧ୍ୟ ନିର୍ବାଚନ ଆସିଛି, ଆଗରୁ ମଧ୍ୟ କେତେ ସରପଞ୍ଚ ପଳେଇଗଲେଣି? କେତେ ସରପଞ୍ଚ ତ ଗଲେନି, ସମସ୍ତେ ଗଲେନି, ସମସ୍ତେ କାମ ବି ଆମେ ଦେଖି ଆସିଲେଣି। ଇଏ ଗୋଟେ ନୂଆ ପିଲା ଠିଆ ହେଉଛି, ଦେଖିବା ଏଥର କ'ଣ ଇଏ କରିକି ଦେଖାଉଛି, ତେଣୁ ଏ ତ ଶିକ୍ଷିତ ପିଲା, ବହୁତ ଧୀରା ପିଲା, ଆମେ ଜଣାପଡ଼ୁଛି ଭଲ କାମ କରିବ ବୋଲି ଆମକୁ ବି ଆଶା ଲାଗୁଛି। ତାପରେ ତା ଲୋକଙ୍କ ଦୁଃଖ ସୁଖରେ କେମିତି ସାଥି ହେବ ନ ହେବ ଏପର୍ଯ୍ୟନ୍ତ ଆମେ ଜାଣୁଛେ ଭଲ, ଆମେ ପାରିଗଲା ପରେ ସେଇଟା ତ ଭଗବାନଙ୍କ କଥା। ଏଇ ହେଉଛି ମୁଁ କହିବାର, ମୁଁ ଏତିକି ହେଉଛି ରଖୁଛି। ଦେଖନ୍ତୁ ଆମେ ଓଡ଼ିଶାଙ୍କ ସହିତ କଥା ହେଉଛୁ, ସରପଞ୍ଚ ଆମର ଯୋଗ୍ୟମାନ ହେବା ଦରକାର, ଯେହେତୁ ଦୁଃଖ ସୁଖ ସାଥି ଅଦରତିଆ ପାହାନ୍ତା ଗୋଟେ ବିପଦ ଆପଦ ପଡ଼ିଗଲା, ସରପଞ୍ଚକୁ ଡାକିଲେ ଆମେ ସରପଞ୍ଚ ଆସିକି ଆମ ସକ୍ଷେତ୍ର ଠିଆ ହେଲେ, ତେଣୁ ସରପଞ୍ଚ ଯିଏ ହେଉଛନ୍ତି ଥରେ ହେଇଗଲେ କାମ ଛୁଟି ଚେୟାର ବୋଇଲେ ଆଉ ଡାକିଲେ ଶୁଣିବାର ନାହିଁ, କାହିଁକି ନା ସେ ହେଉଛନ୍ତି ଆମର ହେଉଛି ଭଗବାନ, ମୁଁ ସରପଞ୍ଚ ପାଇଛି ସରିଯିବ ଆଉ କିଛି କଥା ନାହିଁ। ତେଣୁ ଆମେ ଚାହୁଁଛେ ଲମ୍ବୁ 5 ବର୍ଷ ହଉ, ତାପରେ ଆମ ସୁଖ ଦୁଃଖରେ ସାଥି ହେଉଛି କି ନାହିଁ, ନହେଲେ ଆଗଷ୍ଟ ପୁଣି ନବୁ 5 ବର୍ଷ ପରେ ହବ। ଆଗରୁ ନିର୍ବାଚନ ଆସୁଛି, ଆଗରୁ ବହୁତ ଯାଇଛି, କଂଗ୍ରେସ ଦଳ ଦୀର୍ଘ 35 ବର୍ଷ ଧରିକିରି ରାଜ୍ୟ ଚଳେଇଛନ୍ତି, ପଞ୍ଚାୟତ ଚଳେଇଛନ୍ତି, ତ 35 ବର୍ଷରେ ଟୋଟାଲ କୌଣସି ଜାଗାରେ କିଛି କାମ ହେଇନାହିଁ, ତ ଗଲା 5 ବର୍ଷରେ ବି କିଛି କାମ ହେଇନି, ତ ଦେଖାଯାଉ ଏ 5 ବର୍ଷରେ କ'ଣ ହେଉଛି, ନୂଆ ସରପଞ୍ଚ ଆମେ ଚାହୁଁଛୁ। ଦେଖନ୍ତୁ ଆମେ କଥା ହେଉଥିଲୁ ଲୋକଙ୍କ ସହିତ, ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ଲୋକ ଚାହୁଁଛନ୍ତି ମଧୁପୁରା ପଞ୍ଚାୟତ ପାଇଁ ଜଣେ ଭଲ ସରପଞ୍ଚ ଆସନ୍ତୁ, ଯାହାଦ୍ୱାରା ମଧୁପୁରା ପଞ୍ଚାୟତର ଉନ୍ନତିମୂଳକ କାମ ଆଗେଇ ନେବେ। ତେବେ ଆଜି ମଧ୍ୟ ଆମେ ମଧୁପୁରା ପଞ୍ଚାୟତର ଲୋକଙ୍କ ସହିତ କଥା ହେଉଥିଲୁ, ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ଲୋକମାନେ ଜଣେ ଭଲ ସରପଞ୍ଚ ବାଛିବେ ବୋଲି ଏଥର ଭାବିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ମଧୁପୁରା ପଞ୍ଚାୟତର ଗଡ଼ କିଏ ହାସଲ କରୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ମଧୁପୁରାରୁ ଆଶିଷ କୁମାର ସାହୁ ସ୍ୱାଧିକାର ନେଉଛି।